କଣିଆ ଜୁଆ ଆଡ୍ଡାରେ ଚଢ଼ାଉ, 13 ଗିରଫ, କାର୍, ବାଇକ୍, ବୋଲେରୋ, ଟେମ୍ପୋ ଆଦି ଜବତ। ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ରେଙ୍ଗାଳି ଥାନା ଅଞ୍ଚଳରେ ଚାଲିଥିବା ଏକ ବଡ଼ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ପୋଲିସ। ତେବେ ଏହି ଚଢ଼ାଉ ବେଳେ ପୋଲିସ କବଳରୁ ବଞ୍ଚିବାକୁ ଯାଇ ନଦୀକୁ ଡେଇଁ ଖସି ପଳାଉଥିବା ବେଳେ ଜଣେ ବ୍ୟକ୍ତି ପ୍ରାଣ ହରାଇଥିବା ସନ୍ଦେହ ହୋଇଛି। ଅନୁଗୁଳ ଜିଲ୍ଲା ରେଙ୍ଗାଳି ଥାନା କଦଳୀପଡ଼ା ଅଞ୍ଚଳରେ ଚାଲିଥିଲା ବଡ଼ ଧରଣର ଜୁଆ ଆଡ୍ଡା। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅନୁଗୁଳ ସ୍ପେଶାଲ ସ୍କ୍ୱାଡ୍ ହଠାତ୍ ଏହି ଆଡ୍ଡା ଉପରେ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଘଟଣାସ୍ଥଳରେ ଜୁଆଡ଼ିମାନଙ୍କ ମଧ୍ୟରେ ଦୌଡ଼ାଦୌଡ଼ି ସୃଷ୍ଟି ହୋଇଥିଲା। ଚଢ଼ାଉ ସମୟରେ ପୋଲିସ ସେଠାରୁ 13 ଜଣ ଜୁଆଡ଼ିଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହା ସହିତ ଘଟଣାସ୍ଥଳରୁ ନଗଦ 35,000 ଟଙ୍କା, ଆଠଟି ବାଇକ୍, ଦୁଇଟି ଟେମ୍ପୋ, ଦୁଇଟି କାର୍ ଏବଂ ଗୋଟିଏ ବୋଲେରୋ ଗାଡ଼ି ଜବତ କରାଯାଇଛି। ତେବେ ଏହି ଚଢ଼ାଉ ବେଳେ ଏକ ଅଭାବନୀୟ ଘଟଣା ଘଟିଛି। ପୋଲିସକୁ ଦେଖି ଜଣେ ଜୁଆଡ଼ି ନିଜକୁ ବଞ୍ଚାଇବା ପାଇଁ ପାଖରେ ଥିବା ନଦୀକୁ ଡେଇଁ ଖସି ଯାଉଥିଲା। ଦୁର୍ଭାଗ୍ୟବଶତଃ ନଦୀ ପାଣିରେ ବୁଡ଼ିଯିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ସନ୍ଦେହ କରାଯାଉଛି। ମୃତକ ଜଣକ ଖମାର ଅଞ୍ଚଳର ରାଜେଶ ବେହେରା ବୋଲି ଜଣାପଡ଼ିଛି। Bureau report, Kania news 24x7।